ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି କୌଣସି ବ୍ୟକ୍ତିଙ୍କୁ ଅଚାନକ କେଉଁଠିକୁ ଯିବାକୁ ପଡ଼ିଲା, ତେବେ ସେ ଟ୍ରେନରେ ତତ୍କାଳ ଟିକେଟ୍ କରି ବାହାରି ପଡ଼ନ୍ତି। କିନ୍ତୁ ଯଦି ତତ୍କାଳ ବିକଳ୍ପ ବି ତାଙ୍କ ପାଇଁ ନାହିଁ ଏବଂ ତାଙ୍କ ପାଇଁ ଏହି ଯାତ୍ରା ବହୁତ ଜରୁରୀ, ତେବେ ସେ ବିନା ଟିକେଟ୍ରେ କ'ଣ ଟ୍ରେନରେ ଯାତ୍ରା କରିପାରିବେ? ଏପରି ପରିସ୍ଥିତିରେ ଯଦି ଟିଟି ତାଙ୍କୁ ଧରିନେବେ, ତେବେ କ'ଣ ତାଙ୍କୁ ଜେଲ୍ ହୋଇଯିବ ନା ଛଡ଼ାଯିବ? ଏପରି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଉଙ୍କି ମାରୁଥିବ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଟ୍ରେନରେ ବିନା ଟିକେଟ୍ରେ ଯାତ୍ରା କରିବାର ନିୟମ କ'ଣ ରହିଛି, ସେ ବିଷୟରେ କହିବାକୁ ଯାଉଛୁ। ଆପଣ ବିନା ଟିକେଟ୍ରେ ଟ୍ରେନରେ ଯାତ୍ରା କରୁଥିଲେ ଆପଣଙ୍କୁ ରେଲୱେର କିଛି ନିୟମ ପାଳନ କରିବାକୁ ହେବ। ରେଳ ବିଭାଗର ଆଇନ ଅନୁଯାୟୀ ବିନା ଟିକେଟ୍ରେ ଟ୍ରେନରେ ଯାତ୍ରା କରିବା ଏକ ଅପରାଧ ଅଟେ। କିନ୍ତୁ ଆପଣଙ୍କୁ ବାସ୍ତବରେ କୌଣସି ଜରୁରୀ କାମରେ ଯାତ୍ରା କରିବାର ଅଛି ଓ ଆପଣଙ୍କ ପାଖରେ କନଫର୍ମ ଟିକେଟ୍ ନାହିଁ, ତେବେ ଆପଣ ପ୍ଲାଟଫର୍ମ ଟିକେଟ୍ କିମ୍ବା ଜେନେରାଲ ଟିକେଟ୍ରେ ଯାତ୍ରା କରିପାରିବେ। ଏଥିପାଇଁ ଆପଣ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନ୍ ଯାଇ ଟିଟିଙ୍କୁ ଭେଟିବାକୁ ପଡ଼ିବ। ଆପଣଙ୍କୁ ଟିଟିଙ୍କୁ କହିବାକୁ ପଡ଼ିବ ଯେ ଆପଣ କେଉଁ ପର୍ଯ୍ୟନ୍ତ ଯାତ୍ରା କରିବେ। ଏପରି ସ୍ଥିତିରେ ଟିଟି ଆପଣଙ୍କ ଟିକେଟ୍ କରିଦେବ ଆଉ ଆପଣ ବିନା ଭୟରେ ଟ୍ରେନରେ ଯାତ୍ରା କରିପାରିବେ। ଏହି ପ୍ଲାଟଫର୍ମ ଟିକେଟ୍ ଆପଣଙ୍କୁ ଷ୍ଟେସନରେ 10 ଟଙ୍କାରେ ହିଁ ମିଳିଯିବ। ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ରିଜର୍ଭେସନ୍ ଟିକେଟ୍ ନଥିବାରୁ ଆପଣଙ୍କୁ 250 ଟଙ୍କା ଫାଇନ୍ ଓ ଯେଉଁଠାରୁ ଟ୍ରେନ୍ ଚଢ଼ିଛନ୍ତି ସେଠାରୁ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ଯାତ୍ରୀ ଭଡ଼ା ଦେବାକୁ ହେବ। ଯଦି ଟ୍ରେନ୍ ସିଟ୍ ଖାଲି ରହିଛି, ତେବେ ଟିଟି ଆପଣଙ୍କୁ ସିଟ୍ ଦେଇପାରିବେ, କାରଣ ଟିଟିଙ୍କ ନିକଟରେ ହ୍ୟାଣ୍ଡ ହୋଲ୍ଡ ମେସିନ୍ ରହିଛି, ଯାହା ମାଧ୍ୟମରେ ସେ ଟ୍ରେନ୍ ଭିତରେ ବି ଯାତ୍ରୀଙ୍କୁ ଟିକେଟ୍ ଦେଇପାରିବେ।